हेलो साଙ୍ଗମାନେ ୱେଲକମ୍ କରୁଛି ମୋର ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ। ଯେହେତୁ ଆମର ଯିବାର ଥିଲା ଦାର୍ଜିଲିଂ, ଫାର୍ଷ୍ଟ ଆମେ ହାଓଡ଼ା ଷ୍ଟେସନ ଓହ୍ଲାଇଲା ପରେ ଆମେ ପଳେଇ ଆସିଲୁ କୋଲକାତା ଷ୍ଟେସନକୁ, କାରଣ ଆମର କୋଲକାତା ଷ୍ଟେସନରେ ଟ୍ରେନ୍ ଥିଲା 8:15ରେ। ଯେହେତୁ ଆମେ ସକାଳୁ ଭୋର ଭୋର ବାହାରିକି ପଳେଇ ଆସିଥିଲୁ, ଯେହେତୁ 8:15 ଥିଲା, ଶୀତ ଦିନ ଟାଇମ୍ ଜଲ୍ଦି ଜଲ୍ଦି ପଳାଉଛି, ଆମେ ଆଜି ଷ୍ଟେସନରେ ପହଞ୍ଚିଲା ପରେ ଟ୍ରେନ୍ ଆମର ଘଣ୍ଟେ ଲେଟ୍ ଅଛି। ଯେହେତୁ ଆମେ ସକାଳୁ ବାହାରିକି ଆସିଲୁ, ଆମକୁ ଜୋରସୋର ଭୋକ ଲାଗିଥିଲା, ଆମେ ଗୋଟେ ଫାଷ୍ଟ ଗୋଟେ ଜାଗା ଦେଇକି ପଳେଇଥିଲୁ ଖାଇବା ପାଇଁ। ଏଠି ବହୁତ ସାରା ଜିନିଷ ଥିଲା, ବହୁତ ହାଇ ରେଟ୍ ଥିଲା। ମୁଁ ଜାଣିନି ଷ୍ଟେସନ ପାଖରେ ଜାଗା ଗୁଡ଼ା ଏତେ ହାଇ ରେଟ୍ କ'ଣ ପାଇଁ ସେମାନେ ରଖନ୍ତି। ତ ଆମେ ଏଠି କିଛି ଅର୍ଡ଼ର କରିଦେଇଥିଲୁ। କିଛି ସମୟ ୱେଟ୍ କଲା ପରେ ଆମର ପଳେଇଥିଲା ଏଇଠି ଖାଇବା ଜିନିଷ। ମୁଁ ଅର୍ଡ଼ର କରିଥିଲି ଏଇଠି ଗୋଟେ ଚିଜ୍ ପେଟିସ୍, ଆଉ ଗୋଟେ ଅର୍ଡ଼ର କରିଥିଲି ଚିଜ୍ ପିଜ୍ଜା। ତ ଖାଇବାଟା ଭାରି ଖରାପ ଥିଲା, ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସୁଥିଲା। ଜାଣି ଖରାପ, ସେଟା କିଛି କମ୍ପ୍ଲେନ୍ କଲାନି, ଯେ ଟାଇମ୍ ହେଇଗଲା ଆମେ ଷ୍ଟେସନ ଭିତରୁ ପଳେଇ ଆସିଥିଲୁ। ଷ୍ଟେସନ ବସିବା ପର୍ଯ୍ୟନ୍ତ ବହୁତ ଟାଇମ୍ ୱେଟ୍ କଲା ପରେ ତ ସମସ୍ତଙ୍କ ଟ୍ରେନ୍ ଆସୁଛି, ମୋ ଟ୍ରେନ୍ ଆସୁନି। ମୋତେ ଭାରି ଚକଚକ ଲାଗିଲାଣି, ମୋତେ ଭାରି ଚିଡ଼ା ବି ଲାଗିଲାଣି ବସି ବସିକି। ତ ଫାଇନାଲ୍ ଆମ ଟ୍ରେନ୍ ପଳେଇ ଆସିଲା ପରେ ତ ଏଇଠି ମୁଁ ବସି ପଡ଼ିଲି। ମୁଁ ଜାଣିନଥିଲି ନ୍ୟୁ ଜଲପରି 10ରୁ 12 ଘଣ୍ଟା ଲାଗିଯିବ। ଏଇଠି ବସି ବସି କମର ପିଠି ସବୁ କିଛି ଦରଦ କରୁଛି। ତ ଯାହା ହଉ ମୁଁ ଭଗବାନ ଡାକୁଛି କି ଜଲ୍ଦି ତ ଷ୍ଟେସନଟା ପଳେଇ ଆସିବ, ଯାଇକି କେମିତି କ'ଣ କର। ଭୋକ ବି ମୋତେ ବହୁତ ଜୋର ଲାଗିଲାଣି। ଫାଇନାଲି ଆମେ ନ୍ୟୁ ଜଲପରି ସବୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ସାରିଲା ପରେ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଇକି ରହିଗଲୁ। ଯେହେତୁ ମୋତେ ବହୁତ ଜୋର ଭୋକ ଲାଗିଲା, ଟ୍ରେନ୍ ଖାଇବାଟା ସବୁ ବେକାର ଥିଲା। ଆମେ ମିଲ୍ ଅର୍ଡ଼ର କରିଥିଲୁ, ଏତେ ଫାଲତୁ ଖାଇବା ଥିଲା କି ମୁଁ କ'ଣ କହିବି ଆଉ। ତ ମୁଁ କିଛି ଅର୍ଡ଼ର କରିଥିଲା। ଫାଷ୍ଟ ଆମର ନୁଡ଼ୁଲ୍ସ ଆସିଥିଲା, ତ ନୁଡ଼ୁଲ୍ସଟା ବହୁତ ବଢ଼ିଆ ଥିଲା। ତ ନୁଡ଼ୁଲ୍ସ ଖାଇସାରିଲା ପରେ ଆମର ଆସିଥିଲା ଫ୍ରାଇଡ଼୍ ରାଇସ୍ ମସରୁମ୍। ତ ଖାଇ ପାଇ ସାରିକି ଆମେ ବାହାରିଲୁ ଦାର୍ଜିଲିଂ। ତ ଏଇଟା ଥିଲା ମିନି ବ୍ଲଗ୍। ଯଦି ମୋ ମିନି